ଟ୍ରେନ୍ ଦୁର୍ଘଟଣାରେ ମହିଳା ମୃତ। ଗୋଟିଏ ପାର୍ଶ୍ୱରୁ ଅନ୍ୟ ଏକ ପାର୍ଶ୍ୱକୁ ଅତିକ୍ରମ କରୁଥିବା ସମୟରେ ଦ୍ରୁତଗାମୀ ପାରାଦୀପ କେନ୍ଦୁଝର ପାସେଞ୍ଜର ଟ୍ରେନ୍ଟି ଧକ୍କା ଦେଇଥିବା ଜଣାପଡ଼ିଛି। ଫଳରେ ମହିଳାଙ୍କର ମୃତ୍ୟୁ ହୋଇଛି। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଢେଙ୍କିକୋଟ ଫାଣ୍ଡି ଅନ୍ତର୍ଗତ ସୀତାବିଞ୍ଜ ରେଲୱେ ଷ୍ଟେସନ ନିକଟରେ ଘଟିଛି ଟ୍ରେନ୍ ଦୁର୍ଘଟଣା। ଉକ୍ତ ଦୁର୍ଘଟଣାରେ ସୀତାବିଞ୍ଜ ଗ୍ରାମର ସ୍ୱର୍ଗତ ସ୍ୱାମୀ ଗୁରୁଚରଣ ମହାନ୍ତଙ୍କ ସ୍ତ୍ରୀ ଶଶୀଳା ମହାନ୍ତ ଗ୍ରାମର ଏକ ସାହିକୁ ଯାଇ ଘରକୁ ଆସୁଥିବା ବେଳେ ଦ୍ରୁତଗାମୀ ପାରାଦୀପ କେନ୍ଦୁଝର ପାସେଞ୍ଜର ଟ୍ରେନ୍ଟି ପ୍ରାୟ 70 ବର୍ଷ ବୟସ୍କା ମହିଳା ଶଶୀଳା ମହାନ୍ତଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ଏ ଖବର ପାଇବା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ମୃତ ଶରୀରକୁ ଦେଖିବା ପାଇଁ ବିଭିନ୍ନ ଗ୍ରାମରୁ ବହୁ ସଂଖ୍ୟାରେ ଲୋକମାନେ ଦୁର୍ଘଟଣାସ୍ଥଳକୁ ଆସୁଥିବା ବେଳେ ପରିବାରର ସଦସ୍ୟମାନେ ଦୁର୍ଘଟଣାସ୍ଥଳରେ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଜନଜାଗରଣ ଓଡ଼ିଆ। ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ।